ବାରଦଫା ଦାବିରେ 8 ତାରିଖରୁ 10 ଟ୍ରେଡ୍ ୟୁନିୟନ୍ଙ୍କର 24 ଘଣ୍ଟିଆ ଭାରତ ବନ୍ଦ ଡାକରା। କଂଗ୍ରେସ ସହ ବିଭିନ୍ନ ବିରୋଧୀ ଦଳଙ୍କର ମିଳିବ ସମର୍ଥନ। ବ୍ୟାଙ୍କ ରେଳସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା। ସପକ୍ଷରେ ବିଜେପି ପକ୍ଷରୁ କଟକରେ ଜନଜାଗରଣ ଅଭିଯାନ। କଲେଜ ଛକରୁ ଖାନନଗର ଯାଏ ଶୋଭାଯାତ୍ରା। ଯୋଗ ଦେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସିଏଏ ସମ୍ପର୍କରେ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛି କଂଗ୍ରେସ। ଶ୍ରଦ୍ଧାଙ୍କର ପରିଣତି ମନସ୍କାମନା ପୂରଣ ପାଇଁ ବଲାଙ୍ଗୀର ସାଲେବରଟ ଗାଁରେ ଭଉଣୀକୁ ଭାଇ ବଳି ଦେଇଥିବା ଅଭିଯୋଗ। ପୂର୍ବରୁ ବି ସମ୍ପର୍କୀୟଙ୍କୁ ବଳି ଦେଇ ଜେଲ୍ ଯାଇଥିଲା ଅଭିଯୁକ୍ତ। ଏବଂ ଦେଶରେ ଖୁବ୍ ଶୀଘ୍ର ଆସୁଛି ଶିକ୍ଷାନୀତି। ରୋଜଗାର, ପ୍ରଯୁକ୍ତି ବିଦ୍ୟା, ସୃଜନଶୀଳ, ପ୍ରଗତିଶୀଳ ଏବଂ ନୂଆ ଭାରତ ଗଢ଼ିବାରେ କରିବ ସାହାଯ୍ୟ। ସୋଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇ କହିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପୋଖରିଆଲ ନିଶଙ୍କ।